ବାଲ୍ମୀକି ରାମାୟଣ। ଶ୍ୟାମ ଗୌରା ସୁନ୍ଦର ଦୁଇ ଭାଇ ତୋରା, ବିଶ୍ୱାମିତ୍ରକୁ ଲାଗନ୍ତି ମହଦ ଦେ ପରା। ମନେ ବିଚାରନ୍ତି ଏ ଯେ ପୁରାଣ ପୁରୁଷ, ମୋର ଲାଗି ପିତା ଗୃହ ତେଜିଲେ ଲୋକେଶ। ଝାଳ ବିନ୍ଦୁ ବିନ୍ଦୁ ବହି ପଡ଼ଇ ଅଙ୍ଗର, ବହୁତ କଷ୍ଟ ଲଭନ୍ତି ଯେ ରୁଦ୍ର ତାପର। ତାର ଦୁହିଁଙ୍କ ମୁଖ ଦିଶୁଅଛି ମ୍ଳାନ, ମନେ ବିଚାର କରିଲେ ଗାଧିଙ୍କ ନନ୍ଦନ। ପଥଶ୍ରମେ ବେନି ଭାଇ ହେଲେଣି ପୀଡ଼ିତ, ଆମ ଯୋଗେ କଷ୍ଟ ସିନା ଲଭିଲେ ବହୁତ। ସାମାନ୍ୟ ଉତ୍ତାପ ଏ ତ ନ ପାରନ୍ତି ସହି, ଦୁର୍ଗମ ପଥେ ବୁଲିବେ କିପରି ବା ଏହିପରି ପାଞ୍ଚି ଋଷି ଯାନ୍ତେ ତୋକେ ଦୂର, ଦ୍ୱିପଥ ମାର୍ଗରେ ଯାଇ ହୋଇଲେ ହାଜର। ସେଇଠାରେ ଛିଡ଼ା ହୋଇଯାଇ ଋଷିବର, ଶ୍ରୀରାମଙ୍କର ମୁଖ ଚାହିଁ ବୋଇଲେ କଗିର। ଏ ଯେ ଦୁଇ ଗୋଟି ପଥ ଦେଖ ରଘୁବୀର, ଗୋଟିଏ ଅଟେ ନିକଟ ଅନ୍ୟଟି ଯେ ଦୂର। ଦୂର ପଥେ 3 ଦିନ ସମୟ ଲାଗିବ, ନିକଟ ବାଟରେ 3 ପ୍ରହର ଯେ ଭାବ। ହେଲେ ସୁଧା ଅଳ୍ପ କିନ୍ତୁ ବିପଦରେ ପୂର୍ଣ୍ଣ, ବହୁ ଅସୁର ଅଛନ୍ତି ଜାଣ ଏ ପଥେଣ। ତାଡ଼କା ନାମେ ଅସୁରୀ ମହାଭୟଙ୍କରୀ, ଆମକୁ ଦେଖିଲେ ସେ ଯେ ଖାଇଯିବ ମାରେ। ଦୂର ପଥେ 3 ଦିନ ଲାଗିବ ସମୟ, କିନ୍ତୁ ତିଳେ ମାତ୍ର ନାହିଁ ଦଇତଙ୍କ ଭୟ। ସେ ଯୋଗେ ପଚାରେ ଆମ୍ଭେ କେଉଁ ପଥ ଦେଇ, ଗଳେ ସୁବିଧା ହୋଇବ ଆଏର ଗୋସାଇଁ। ରାମ ନ କହୁଣୁ ଆଗେ ବୋଳନ୍ତି ସୌମିତ୍ରୀ, ଶୀଘ୍ର ନିକଟ ବାଟରେ ଚାଳ ଆଏ ଯତି। ବଳବାନ ଦୈତ୍ୟ ଯେଉଁ ଦିଗେ ଚନ୍ଦେ ରହି, ନିଅନ୍ତୁ ଆମଙ୍କୁ ସେଇ ବାଟେ ତପେ ସାଇଁ। ଛାର ତାଡ଼କା ଅସୁରୀ ବୁଢ଼ୀଟା ଭୟରେ, 3 ଦିନ ବୁଳେ ବୁଲି ଯିବା ଯେ ବାଟରେ। ଯେବେ ସେ ଦୌତୁଣୀ ଆଗ କରେ ଆକ୍ରମଣ, ଏକା ବାଣେ ଘେନିବି ମୁଁ ତାହାର ପରାଣ। ଶ୍ରୀରାମ ବୋଇଲେ ଋଷିବର ତାହା କର, ଆମ୍ଭେ ଅଛୁ ସଙ୍ଗେ ତୁମ୍ଭେ ଭୟ ପରିହର। ଦୁଇ ଭାଇଙ୍କ ରାଗିର ଶୁଣି ଗାଦି ସୁତ, ଆନନ୍ଦେ ବିହଳ ହୋଇ ହେଲେ କୃତ୍ୟ କୃତ୍ୟ। ବୋଇଲେ ସଂଶୟ ଆଉ ନାଇଁ ମୋ ମନରେ, ଯାହା ଭ୍ରାନ୍ତି ଥିଲା ତାହା ଗଲା ଏ ଠାବରେ। ଚାଲ ଆଜି ରାତ୍ରେ ଆଉ ଚାଲି ନ ପାରିବା, ସରଜୁ ନଦୀ କୂଳରେ ରାତ୍ର ପୁହାଇବା। ହେଉ ବଳି ରାମଚନ୍ଦ୍ର ସନମତ କଳେ, ଆଗେ ଆଗେ ଋଷିବର ପଥ କଢ଼ାଇଲେ। ସୂର୍ଯ୍ୟାସ୍ତ ସମୟ ହୁଅନ୍ତେ ସରଜୁ କୂଳରେ, ମିଳିଲେ କଦୁଇ ଭାଇ ଋଷିଙ୍କ ସାଙ୍ଗରେ। ଅତି ହିଁ ପବିତ୍ର ସ୍ଥାନ ଜନମନ ହରେ, 3 ଜଣ ବିଶ୍ରାମ ଯେ କଳେ ସେଠାବରେ। କିଛି କ୍ଷଣ ଅନ୍ତେ ଋଷି ଶ୍ରୀରାମଙ୍କୁ ଚାହିଁ, ବୋଇଲେ ମୁହଁର ବୋଲ କର ଗୋସାଇଁ। ସରଜୁ ନଦୀରେ ତୁମ୍ଭେ ସ୍ନାନ କର ଯାଇ, ବଳା ଅତି ବଳା ବିଦ୍ୟା ଦେବା ଯେ ଶିଖାଇ। ଏହି 2 ଗୋଟି ବିଦ୍ୟା ବଡ଼ ଦରକାର, ଜାଣିଥିଲେ ক্ষুধা ତୃଷ୍ଣା ହୋଇଯିବ ଦୂର। ନିଦ୍ରିତ କିବା ଜାଗ୍ରତ କାଳରେ ଦଇତ, ଆକ୍ରମଣ କଳେ ସେ ଯେ ହୋଇବେ ପରାସ୍ତ। ଜ୍ଞାନ ବୁଦ୍ଧି ବଳେ ବିଷେ ହେବ ଧୁରନ୍ଧର, ଯେବେ ବଳା ଅତି ବଳା ବିଦ୍ୟା ଶିକ୍ଷା କର। ମୁନିଙ୍କ ବଚନେ ରାମ ହୋଇନ ଆନନ୍ଦ, ସରଜୁରେ ସ୍ନାନ ଲାଗି ବଳାଇଲେ ପାଦ। ବେନି ଭାଇ ଶୁଚିମନ୍ତ ହୋଇନ ଆସିଲେ, ବଳା ଅତି ବଳା ବିଦ୍ୟା ଗ୍ରହଣ କରିଲେ। ବଳ ବୀର୍ଯ୍ୟ ତେଜ ପୁଞ୍ଜ ଦେ ତାଙ୍କୁ ହେଲା,
ଖୁଦା ତୃଷା ଥିଲେ ମାତ୍ର ତାଙ୍କୁ ନ ବାଧିଲା। ସରଜୁ କୂଳେ ସୁଖରେ ରଜନୀ ବଞ୍ଚିଲେ, କୁଶାସନ ପାରି ସର୍ବେ ତଇ ନିଦ୍ରା ଗଳେ।